ନମସ୍କାର, ମୁଁ କଲ୍ୟାଣୀ। Welcome to my channel. ଆଜି ଆମେ ଖଟା ପାଳଙ୍ଗର ଶାଗର ଡାଲି କରିବା। ଏଥିପାଇଁ ଏଇସବୁ ଜିନିଷ ନେବା। ହରଡ଼ ଡାଲିକୁ ମୁଁ ଧୋଇକିରି ରଖିଛି। ଇଏ ହେଉଛି ଖଟା ପାଳଙ୍ଗ, ଏହା ସହଜରେ ମାର୍କେଟରେ ମିଳିଯାଏ। ଧୋଇକି ରଖିଛି। ରସୁଣ ଛେଚିକିରି 3 କୋଲା ରଖିଛି। ଟମାଟୋ ଗୋଟେ ଛୋଟ ଖଣ୍ଡ କରି କାଟିକି ରଖିଛି। କଞ୍ଚାଲଙ୍କା ଦୁଇଟା କାଟିକିରି ରଖିଛି। ଫାଳେ ପିଆଜ କାଟିକିରି ରଖିଛି ବଘାରିବା ପାଇଁ। ହଳଦୀ ଗୁଣ୍ଡ, ଲୁଣ, ପଞ୍ଚ ଫୁଟଣ ରଖିଛି ବଘାରିବା ପାଇଁ। ଏଥର ଆମେ ଚୁଲି ଲଗାଇବା, କୁକର ବସେଇବା ଏବଂ ଡାଲି ପ୍ରଥମେ ସିଝେଇବା। କୁକରରେ ପାଣି ଦେବା। ତାପରେ ଧୋଇକି ରଖିଥିବା ହରଡ଼ ଡାଲିକୁ ପକାଇଦେବା ଏବଂ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଢାଙ୍କୁଣୀ ଦେଇଦେବା। ତିନିଟା ସିଟି, ସିଟି ଆସିଲା ପର୍ଯ୍ୟନ୍ତ, ତିନିଟା ସିଟିରେ ଏହା ଭଲ ଭାବରେ ସିଝିଯିବ। ଏହା ଖାଇବାକୁ ବହୁତ ସ୍ୱାଦ ଲାଗେ, ଡାଲି ବି ଖଟାଳିଆ ଲାଗେ। ତାପରେ ସିଟି ଓହ୍ଲେଇକି ଦେବା। ଡାଲି ସିଝିଗଲା। ତାପରେ ଡାଲିରେ ଆମେ କଟା ରଖା ହେଇଥିବା ଟମାଟୋକୁ ପକାଇବା। ତାପରେ ସେ ପାଳଙ୍ଗ ଶାଗକୁ ସାନ ସାନ ଖଣ୍ଡ କରି କାଟି ଦେଇଛି, ସେ ଶାଗକୁ ଏଥିରେ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଟିକେ ପାଣି ବି ଦେବା, ପାଣି ଟିକେ କମିଯାଇଛି। ତାପରେ ଆକୁ ପୁଣି ଥରେ ଢାଙ୍କୁଣୀ ଦେଇଦେବା ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ। ସେଇଥିରେ ସେ ଭଲ ଭାବରେ ପାଳଙ୍ଗ ଶାଗ ସିଝିଯିବ, ଟମାଟୋ ବି ସିଝିଯିବ। ଖାଇବାକୁ ବହୁତ ସ୍ୱାଦ ଲାଗିବ। ଏହା ରୁଟିରେ ବି ଖାଇହେବ, ଭାତରେ ବି ଖାଇହେବ। ଏଥର ଆମର ହେଇଗଲା, ସିଝି ଯାଇଥିବ। ଓହ୍ଲେଇ ଆଣିବା ଏବଂ ପରଝିବା ପାଇଁ ପରଝଣା ପ୍ୟାନ୍ ବସେଇବା। ବଘରା ପ୍ୟାନ୍ଟା ବସେଇ ଆମେ ସେଥିରେ ତେଲ ପକାଇବା। ଗରମ ହେବାକୁ ଦେବା ଟିକେ ତେଲ। ତେଲ ଗରମ ହେଲେ ସେଥିରେ ପଞ୍ଚ ଫୁଟଣ ପକାଇବା ଏବଂ ଛେଚା ହେଇଥିବା, ଭଲ ଭାବରେ ଫୁଟିଗଲେ ଛେଚା ହେଇଥିବା ରସୁଣ, ଦୁଇ ତିନି କୋଲା ରସୁଣ ଛେଚି ରଖିଥିଲି, ସେଇଟାକୁ ପକାଇବା। ତାପରେ କଟା ହୋଇଥିବା ଫାଳେ ପିଆଜ, ବେଶୀ ପିଆଜ ଏଥିରେ ଦରକାର ନାହିଁ, ସେ ଫାଳେ ପିଆଜ ସାନ ସାନ ଖଣ୍ଡ କରି ରଖିଥିଲି, ସେଇଆକୁ ପକାଇବା। ତାପରେ କାଟିକି ରଖିଥିଲି କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା ଏଠି ପକାଇବି। ଆପଣ ଆପଣମାନଙ୍କର ଇଚ୍ଛା ଅନୁସାରେ ପକାଇ ପାରିବେ କି ଶୁଖିଲା ଲଙ୍କା ବି ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ପକାଇ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ, ଟିକେ ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ହେଇଗଲାଣି। ଏବେ ଆମେ ଡାଲିରେ ଓଜାଡ଼ି ଦେବା। ଦେଖନ୍ତୁ, ଆଉ ଥରେ ଟିକେ ଫୁଟେଇବା। ଭଲ ଭାବରେ ଫୁଟିଗଲେ ଏଇ ଦେଖନ୍ତୁ, ଶାଗ ସେଥିରେ ମିଶି ଯାଇଛି, ଜଣା ବି ପଡ଼ୁନାହିଁ। ହରଡ଼ ଡାଲି ଶାଗ ଆହୁରି ଭଲ ଲାଗେ ଖାଇବାକୁ। ଆପଣମାନେ ମାର୍କେଟରେ ବି ଏ ଶାଗ ମିଳିଯାଏ ସହଜରେ। ତାପରେ ଓହ୍ଲେଇଲା ବେଳକୁ ଜିରା ଲଙ୍କା ଭାଜିକି ରଖିଥିଲି, ବାସ୍ନା ପାଇଁ ଟିକେ ପକାଇଦେବା ଏବଂ ଏହାକୁ ଓହ୍ଲେଇ ଆଣିବା ଚୁଲିରୁ ଏବଂ ସର୍ଭିଂ ବାଉଲରେ ଓଜାଡ଼ିବା। ଆପଣମାନେ ଏହିପରି କରି ଖାଆନ୍ତୁ। ମିଠା ପାଳଙ୍ଗ ବି ପକାଇଲେ ଭଲ ହେବ। ଆପଣମାନେ ଏହିପରି ଖାଇଲେ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ ଏବଂ ଏହିପରି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।